କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ କଦମ୍ବପଡ଼ା ଛକଠାରେ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା 6 ତାରିଖରୁ 8 ତାରିଖ ଯାଏ। ବଲାଙ୍ଗୀର ଜିଲ୍ଲା ଦେଶେଇମୁଣ୍ଡା ଗ୍ରାମର ପାରାୟଣ ଓ ସଂକୀର୍ତ୍ତନ ଗାୟିକା ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ବ୍ୟାସ ଭାବରେ ଯୋଗଦେଇ ପାରାୟଣ ପଠନ କରୁଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଭକ୍ତିରେ ଭିଜିଯାଇ ସମସ୍ତେ ତାଙ୍କ ତାଳେ ତାଳେ ନାଚିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବର୍ଷା ବହିଦାର ଓ ରୁବି ବେହେରା ପାଳିଆ ଭାବରେ ପାରାୟଣରେ ସହଯୋଗ କରିଥିଲେ। ପ୍ରତ୍ୟେକ ଦିନ ସକାଳୁ ଓ ସଞ୍ଜରେ ଘଣ୍ଟବାଜା ସହ ମା ଗଜଲକ୍ଷ୍ମୀଙ୍କ ଆଳତି ଏକ ଆକର୍ଷଣ ରହିଅଛି, ଯାହାଫଳରେ ପ୍ରତ୍ୟେକ ଦିନ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଆଳତିରେ ଯୋଗଦେଇ ମାତୃକୃପା ଲାଭ କରୁଛନ୍ତି। ଉକ୍ତ ପୂଜାର୍ଚ୍ଚନାରେ ବେଲଦାର ଭୋଇ ଓ ତାଙ୍କ ଧର୍ମପତ୍ନୀ ଝସନେତ୍ରୀ ଭୋଇ କର୍ତ୍ତା ଦାୟିତ୍ୱ ଓ ରବି ନାରାୟଣ ନନ୍ଦ, ଉମାଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରିଥିବା ବେଳେ ବିଲଖଣ୍ଡି ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି, ସମ୍ପାଦକ ତଥା ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।